ଆମେ ମୁଣ୍ଡ ନୁଆଇବୁ ନାହିଁ, କାହାରିକୁ ଭୟ କରିବୁ ନାହିଁ, ସାଉଦି ବିଦେଶ ମନ୍ତ୍ରୀଙ୍କର ଚେତାବନୀ। ଉପସାଗରୀୟ ଦେଶଗୁଡ଼ିକ ଉପରେ ଇରାନ ଆକ୍ରମଣ ମଧ୍ୟରେ ସାଉଦି ଆରବର ତେହରାନ ଚେତାବନୀ ଦେଇଛି। ସାଉଦି ବିଦେଶ ମନ୍ତ୍ରୀ କହିଛନ୍ତି ଯେ ଇରାନକୁ ଏହାର ପଡ଼ୋଶୀଙ୍କ ଉପରେ ଆକ୍ରମଣ ପରିଣାମ ଭୋଗିବାକୁ ପଡ଼ିବ। ସେ କହିଛନ୍ତି, ଯଦି ଇରାନ ବିଶ୍ୱାସ କରେ ଯେ ଉପସାଗରୀୟ ଦେଶଗୁଡ଼ିକ ଜବାବ ଦେବାକୁ ଅସମର୍ଥ, ତେବେ ତେହରାନ ଭୁଲ ଭାବୁଥିବ। ସେ ଇରାନକୁ ସୀମା ଲଙ୍ଘନ କରିଥିବା ଅଭିଯୋଗ କରିଛନ୍ତି ଏବଂ କହିଛନ୍ତି ଯେ ଆବଶ୍ୟକୀୟ ହେଲେ ଉପସାଗରୀୟ ଦେଶଗୁଡ଼ିକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଅଧିକାଂଶ ସଂରକ୍ଷଣ। ସେମାନେ ଇରାନ ଦ୍ୱାରା ବ୍ଲାକମେଲ୍ ହେବେ ନାହିଁ କିମ୍ବା ଭୟଭୀତ ହେବେ ନାହିଁ। ରିୟାଦରେ ଆରବ ଏବଂ ଇସଲାମିକ ଦେଶଗୁଡ଼ିକର ବୈଦେଶିକ ମନ୍ତ୍ରୀଙ୍କର ଏକ ଜରୁରୀ ବୈଠକ ପରେ ପ୍ରିନ୍ସ ଫୈସଲ ଏହି ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ଇରାନକୁ ତାର ମତ ପୁନର୍ବିଚାର କରିବାକୁ ପଡ଼ିବ। ଇରାନ କାର୍ଯ୍ୟର ରାଜନୈତିକ ଏବଂ ନୈତିକ ପ୍ରଭାବ ପଡ଼ିଛି। ପ୍ରିନ୍ସ ଫୈସଲ କହିଛନ୍ତି ଯେ ଇରାନ ଉପରେ ବିଶ୍ୱ ହ୍ରାସ କରିଛି। ବିଶେଷ କଥା ହେଉଛି, ବୈଠକ ଚାଲିଥିବା ସମୟରେ ଇରାନ ରିୟାଦ ଏବଂ କତାରର ରାସ୍ ଲାଫ ଶିଳ୍ପ ନଗରୀ ଉପରେ ଆକ୍ରମଣ କରିଥିଲା। ସାଉଦି ବୈଦେଶିକ ମନ୍ତ୍ରୀ ଇରାନ ଆକ୍ରମଣକୁ ଆରବ ଏବଂ ଇସଲାମିକ ଦେଶଗୁଡ଼ିକୁ ବ୍ଲାକମେଲ୍ କରିବା ପ୍ରୟାସ କରିଦେଇଛି। ସେ କହିଛନ୍ତି ଯେ ଇରାନ ବ୍ଲାକମେଲ୍ କରିବାର ନୀତି ଅନୁସରଣ କରୁଛି। ପ୍ରିନ୍ସ ଫୈସଲ ବିନ୍ ଫରହାନ କହିଛନ୍ତି, ଆମେ ବ୍ଲାକମେଲ୍ କରିବାକୁ ମୁଣ୍ଡ ନୁଆଇବୁ ନାହିଁ କିମ୍ବା ଭୟଭୀତ ହେବୁ ନାହିଁ। ଇରାନୀମାନେ ଏହି ବାର୍ତ୍ତାକୁ ବୁଝି ନାହାନ୍ତି ଏବଂ ସେମାନେ ପଡ଼ୋଶୀଙ୍କ ବିରୁଦ୍ଧରେ ସୀମା ଲଙ୍ଘନ କରୁଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ସେମାନେ ସମ୍ପୂର୍ଣ୍ଣ ସ୍ପଷ୍ଟ ଯେ ଅଣରାଜନୈତିକ ବିକଳ୍ପ ମଧ୍ୟ ରହିଛି। Bureau report, Satyakam news 24।